ପ୍ରତିଶ୍ରୁତି ଆଉ ପ୍ରତାରଣାର ହିସାବ ନିକାଶ ପାଇଁ ମୁଁ ଆଜି ଆସି ପହଞ୍ଚିଛି ବାଲେଶ୍ୱରରେ। ଏଠି ବାଲେଶ୍ୱର ଲୋକସଭା ଆସନ ସହ ବିଧାନସଭା ଆସନରେ ନିର୍ବାଚନ ହେବ ଶେଷ ପର୍ଯ୍ୟାୟରେ। କିନ୍ତୁ ସବୁଠୁ ବଡ଼ କଥା, ଏଠି ପ୍ରଚାର ମଇଦାନରେ ଲଢ଼େଇ ଜୋରସାର ହେଉଛି, ଘମାସାନ ବି ହେଉଛି। କିନ୍ତୁ ପାଞ୍ଚ ବର୍ଷ ପୂର୍ବେ ନେତାମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ସେମାନେ କେତେ ପାଳନ କରିଛନ୍ତି? ତା ସହିତ ଯେଉଁମାନେ ଏଥର ପ୍ରାର୍ଥୀ ହୋଇଛନ୍ତି, ଯେଉଁ ଦଳ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତା ଉପରେ କେତେ ଭରସା ରଖୁଛନ୍ତି ବାଲେଶ୍ୱରବାସୀ? ସେମାନେ ସେହି ଭରସା ଆଧାରରେ ଭୋଟ ଦେବେ କି? ଏ ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜିର ଆମର ଏହି ବିତର୍କର ମହାମଞ୍ଚ ପ୍ଲାଟଫର୍ମ 19। 19 ମୁଁ କହି ରଖୁଛି, ଏ ବିତର୍କ ହେଉଛି ଆପଣମାନଙ୍କର, ଏ ବିତର୍କ ହେଉଛି ଜନତା ଜନାର୍ଦ୍ଦନଙ୍କର, ଯେଉଁମାନେ ପ୍ରଶ୍ନ ପଚାରିବେ ଆଉ ଉତ୍ତର ରଖିବେ ନେତା। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ଲାଟଫର୍ମ 19 ବିତର୍କର ମହାମଞ୍ଚକୁ। ଏ ବିତର୍କର ମହାମଞ୍ଚରେ ଯେଉଁମାନେ ଆଜି ପକ୍ଷ ରଖିବେ ବିଭିନ୍ନ ଦଳ ପାଇଁ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡ଼ି ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଆଶିଷ ଘୋଷ, ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଶୁଭଙ୍କର ମହାପାତ୍ର। ମୋ ସହିତ ଅଛନ୍ତି ମ୍ୟାଡ଼ାମ ପ୍ରଜ୍ଞା ପାରମିତା ମହାନ୍ତି, ମ୍ୟାଡ଼ାମ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ। ତା ସହିତ ଯିଏ ଆନାଲିସିସ୍ କରିବେ ପ୍ରକୃତରେ କ'ଣ ରହିଛି ପ୍ରସଙ୍ଗ, କେତେ ପାଳନ ହୋଇଛି ନ ହୋଇଛି, ସିଏ ହେଉଛନ୍ତି ଅନ୍ତର୍ଯ୍ୟାମୀ ପ୍ରଧାନ ସାର୍, ଏବଂ ସିଏ ହେଉଛନ୍ତି ଜିଲ୍ଲା ସଭାପତି। ଦୁର୍ନୀତି ବିରୋଧରେ ଆମେ ଯେଉଁ ସଂଗଠନ ଅଛି, ସିଏ ହେଉଛନ୍ତି ତା'ର ସଭାପତି। ତା ସହିତ ମୋ ସହିତ ସାମିଲ ହେବେ ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଯିଏ ଆନାଲିସିସ୍ କରିବେ ପ୍ରକୃତରେ ଚିତ୍ର କ'ଣ କହୁଛି ବାଲେଶ୍ୱର ଏବଂ ଏ ଯେଉଁ 7 ବିଧାନସଭା ଆସନ। ତା ସହିତ ଏଠି ଭୋଟର ଅଛନ୍ତି, ଜନତା ଜନାର୍ଦ୍ଦନ ଅଛନ୍ତି, ସେମାନଙ୍କ ପ୍ରଶ୍ନ ମାଧ୍ୟମ ହେବି ମୁଁ। ଆରମ୍ଭ କରିବି ଶ୍ରୀଯୁକ୍ତ ଆଶିଷ ଘୋଷ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ପ୍ରଚାର ପାଇଁ ଯାଉଥିବେ, ଜୋରଦାର ପ୍ରଚାର ହେଉଛି, ଆପଣଙ୍କୁ ଭୋଟର ପ୍ରଶ୍ନ ପଚାରୁଥିବେ, ଆଜ୍ଞା ଚିଟ୍ଫଣ୍ଡରେ କେତେ ଟଙ୍କା ଫେରି ପାଇଲେ ନା ପଚାରୁନାହାନ୍ତି? ସେମାନେ ଯେଉଁମାନେ ଜମାକାରୀ ଅଛନ୍ତି ପଚାରୁଥିବେ ଆପଣଙ୍କୁ। ଚିଟ୍ଫଣ୍ଡ ପ୍ରସଙ୍ଗରେ ମୁଁ ଏତିକି କହିବା ପାଇଁ ଚାହେଁ, ଚିଟ୍ଫଣ୍ଡ ଓଡ଼ିଶା ସରକାରକୁ ପଚାରିବା ନ ପଚାରିବା ଲୋକ ଜାଣିସାରିଛନ୍ତି। ତା କାରଣ ହେଲା ରାଜ୍ୟ ସରକାର ଚିଟ୍ଫଣ୍ଡ ହିତାଧିକାରୀମାନେ କେମିତି ପଇସା ଫେରି ପାଇବେ ତା ପାଇଁ ଫଣ୍ଡର ବ୍ୟବସ୍ଥା କରିଥିଲେ, ଏବଂ ବାଜ୍ୟାପ୍ତ ସମ୍ପତ୍ତିର ମୂଲ୍ୟାୟନ କରି ଲୋକଙ୍କୁ ଫେରିବା ପାଇଁ ଯୋଜନା କରିଥିଲେ। ଆପଣ କହିଲେ ଗଣମାଧ୍ୟମ ଯେତିକି ଚର୍ଚ୍ଚା କରୁଛି, ମୁଁ ଆଜ୍ଞା କ୍ଷତିଗ୍ରସ୍ତ ଜମାକାରୀ ନୁହେଁ, ଏଇଠି ଯେଉଁମାନେ ବସିଛନ୍ତି ସେମାନେ କ୍ଷତିଗ୍ରସ୍ତ ଜମାକାରୀ, ବାଲେଶ୍ୱରବାସୀ ହେଲେ କ୍ଷତିଗ୍ରସ୍ତ ଜମାକାରୀ। ଆପଣ କହୁଛନ୍ତି ଫଣ୍ଡ କଥା, କର୍ପସ ଫଣ୍ଡ ଆପଣ 2013-14 ଗଠନ କଲେ, ସେ କର୍ପସ ଫଣ୍ଡରୁ କେତେ ଟଙ୍କା ଆଜ୍ଞା ଦେଇଛନ୍ତି ଜମାକାରୀ? ଆପଣ ଶୁଣନ୍ତୁ, କର୍ପସ ଫଣ୍ଡ ହେଲା, ତାପରେ ଆପଣମାନେ ଯେଉଁ ଚର୍ଚ୍ଚାର ଦିଗ ରଖୁଛନ୍ତି ସେ ଚର୍ଚ୍ଚାର ଆପଣ କହିଲେ ଯେ ଆପଣ ପଚାରରେ ଯାଉଛନ୍ତି, ଲୋକ ପଚାରିଲେ ନା ନାହିଁ, ମୁଁ କହୁଛି ପଚାରିଲେ ଯିବା ସମୟରେ ଲୋକ ଏତେ ପଚାରୁନାହାନ୍ତି, କିନ୍ତୁ ଗଣମାଧ୍ୟମରେ ଏହାର ଆଲୋଚନା ବେଶୀ ହଉଛି। କିନ୍ତୁ ଗଣମାଧ୍ୟମ କହିଛି କି ଯେ ଚିଟ୍ଫଣ୍ଡ ଯୋଉ ବାଜ୍ୟାପ୍ତ କରି କର୍ପସ ଫଣ୍ଡ କରିକି ଆପଣ ଯୋଉ କହୁଛନ୍ତି କେତେ ଟଙ୍କା ପାଇଛନ୍ତି? ମୁଁ କହିବି ନା ନା, ମୁଁ କହୁଛି, ମୁଁ ତଥ୍ୟ ଦେବି, ମୁଁ କହୁଛି ଆଜ୍ଞା ତଥ୍ୟ ଦିଅନ୍ତୁ। କିନ୍ତୁ ତା ଭିତରେ ଯୋଉ ସିବିଆଇ ଆସିଛି, ମାତ୍ର 3 କୋଟି ଟଙ୍କା ଦିଆଯାଇଛି 30 ଜିଲ୍ଲାକୁ, ଯୋଉମାନେ ଜମାକାରୀ ଅଛନ୍ତି ତାଙ୍କୁ ଟଙ୍କା ଫେରିବା ପାଇଁ। ମୁଁ କହୁଛି 3 କୋଟି ଟଙ୍କାରେ ବାଲେଶ୍ୱର ଜିଲ୍ଲା ପାଇଁ କେତେ ଟଙ୍କା? ମୁଁ କହୁଛି ଆଜ୍ଞା, ଆପଣ ଜାଣି ରଖିବା ଉଚିତ, ଯୋଉ ସିବିଆଇ ତଦନ୍ତ ୟା ଭିତରକୁ ପଶିଗଲା, ଯୋଉ ଚିଟ୍ଫଣ୍ଡ ହିତାଧିକାରୀମାନଙ୍କୁ ମିଳିବାର ଚିଟ୍ଫଣ୍ଡ ହିତାଧିକାରୀ ଚିହ୍ନ ହବା ଗୋଟେ ଚିଟ୍ଫଣ୍ଡର ଯେତିକି ସମ୍ପତ୍ତି ଅଛି ଏବଂ ସରକାର ଯେତିକି ଫଣ୍ଡ ଦେଇଛି ଆହୁରି ଦବ ବୋଲି କହିଛି। 300 କୋଟିର କର୍ପସ ଫଣ୍ଡ କେତେ ଟଙ୍କା ଦେଇଛନ୍ତି? ବିଲକୁଲ ଟଙ୍କା ଦେଇନାହାନ୍ତି ଆପଣ, ଟଙ୍କା ଦେଇନାହାନ୍ତି ଦେବେ, କିନ୍ତୁ ଯୋଉ ବାରମ୍ବାର ଲୋକମାନଙ୍କୁ ଆପଣ ପ୍ରତିଶ୍ରୁତି ଦେଇଥିଲେ ଦେବେ ବୋଲି, ଏଥର ବି ପ୍ରତିଶ୍ରୁତି ଦେଉଛନ୍ତି, ଲୋକ ହିସାବ କରିବେ। ଶ୍ରୀଯୁକ୍ତ ଶୁଭଙ୍କର ମହାପାତ୍ର, ଆପଣଙ୍କ ପାଖକୁ ଆସିଛି, ଗୋଟେ ବଡ଼ ହୋର୍ଡିଂ ଦେଖିଲି ଆସିଲା ବେଳେ, ସେଠି ଲେଖା ହେଇଛି ଖଣି ଦୁର୍ନୀତି ଆଉ ଚିଟ୍ଫଣ୍ଡ ଦୁର୍ନୀତି ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଗିରଫ କରିବୁ, କାହାକୁ ମିନ୍ କରିକି ଲେଖିଛନ୍ତି? ଖଣି ଦୁର୍ନୀତି ଯେଉଁମାନେ କରିଥିବେ, ଚିଟ୍ଫଣ୍ଡ ଦୁର୍ନୀତି ଯେଉଁମାନେ କରିଥିବେ, ଯେଉଁମାନେ କରିଛନ୍ତି ଆପଣ ଜାଣିନାହାନ୍ତି କି? ତାଙ୍କ ନାମ କେମିତିଆ ଦେଇଦବା ଆମେ? ଆପଣ ମାରିଛନ୍ତି ହୋର୍ଡିଂ ତ, ଆପଣଙ୍କ ନାମ ଶୁଣନ୍ତୁ, ନାମଟା ଦବା ଯେ ନିର୍ବାଚନ ପରିପ୍ରେକ୍ଷୀରେ ସେଇଟା କେତେ ଦୂର ସମୀଚୀନ,
ନାମ କେମିତିକା ଦିଆଯାଇପାରିବ? ନାମ ତ ଦିଆଯାଇପାରିବନି। ଚିଟଫଣ୍ଡ ଦୁର୍ନୀତି ଆଉ ଖଣି ଦୁର୍ନୀତି ଗୋଟେ ଲାର୍ଜେଷ୍ଟ ସ୍କେଲରେ ବୁଝାଉଛି, ଯେଉଁମାନେ ଖଣି, ଆପଣ ଯଦି ନାଁ ସ୍ପେସିଫିକ୍ କରିବେନି ଭୋଟରଙ୍କ ପାଖକୁ କ'ଣ ବାର୍ତ୍ତା ଯିବ? ଯେଉଁମାନେ ନିର୍ବାଚନରେ ଛିଡ଼ା ହେଇଛନ୍ତି ଭୋଟର ମାନେ ଭଲ ଭାବରେ ପରିଷ୍କାର ଜାଣିଛନ୍ତି କେଉଁମାନେ ଖଣି ଦୁର୍ନୀତି କରୁଛନ୍ତି ଆଉ କେଉଁମାନେ ଚିଟଫଣ୍ଡ। ଆମେ କ'ଣ ସେଟାକୁ ଜନତା ଜନାର୍ଦ୍ଦନଙ୍କ ହାତରେ ଛାଡ଼ି ଦେଉଛୁ? ଏତେ ଥର ବାହାରିଲାଣି କହିଥିଲେ ଯେ ଲୋକ ପଚାରୁଛନ୍ତି, ଆମକୁ ନିଶ୍ଚିତ ରୂପେ ଯେତେବେଳେ ପ୍ରଚାରକୁ ଆମେ ଯାଉଛୁ ସେତେବେଳେ ଲୋକ କହୁଛନ୍ତି ଯେ ଖଣି ଦୁର୍ନୀତି ଯେଉଁମାନେ କରିଛନ୍ତି, ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ଯେଉଁମାନେ ବୁଝୁନାହାନ୍ତି ଖଣି ଦୁର୍ନୀତିରେ ଏଇମାନେ ସମ୍ପୃକ୍ତ, ବୁଝେଇବାର ଆବଶ୍ୟକତା ନାହିଁ। ଲୋକଙ୍କ ପାଖରେ ଏତେ ପହଞ୍ଚି ଯାଇଛି ତାଙ୍କ ବିଷୟରେ, ତେଣୁ ବୁଝେଇବାର କିଛି ଆବଶ୍ୟକତା ନାହିଁ। ଚିଟଫଣ୍ଡ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିଷୟରେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆପଣ ଜଣେ ସିନିୟର ଲିଡର, କଂଗ୍ରେସରେ ଥିଲେ, ଏବେ ଆସିକି ବିଜେପିରେ ମିଶିଛନ୍ତି, କିନ୍ତୁ ଆପଣ ନାଁ ନେଉନାହାନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣଙ୍କର ପ୍ରଧାନମନ୍ତ୍ରୀ, ଆମ ପ୍ରଧାନମନ୍ତ୍ରୀ, ଆପଣଙ୍କ ନେତା ଆସିକି ଖୋଲା ନାଁ ନେଉଛନ୍ତି, କିନ୍ତୁ ଆପଣ ନାଁ ନେଉନାହାନ୍ତି। ନାମ ନେବାର ଦରକାର ନାହିଁ, ଲୋକ ଭଲ ଭାବରେ ଜାଣିଛନ୍ତି ନାମ ନେବାର କ'ଣ ଦରକାର। ଏଇଠି ଯେତେ ଜଣ ବସିଛନ୍ତି, କେଉଁମାନେ ଚିଟଫଣ୍ଡରେ ରହିଛନ୍ତି, ଚିଟଫଣ୍ଡରେ ଲୋକଙ୍କୁ ଠକିଛନ୍ତି ସମସ୍ତେ ଜାଣିଛନ୍ତି, ଯେଉଁମାନେ ଖଣି ଦୁର୍ନୀତି କରିଛନ୍ତି ସମସ୍ତେ ଜାଣିଛନ୍ତି, ତାଙ୍କୁ ନାମ ନେବାର କ'ଣ ଦରକାର? କିଛି ଦରକାର ନାହିଁ। ଶ୍ରୀଯୁକ୍ତ ଶୁଭଙ୍କର ମହାପାତ୍ର, ଆଉ ଗୋଟେ ବଡ଼ ଇସ୍ୟୁ, ଯେଉଁ ବସ୍ତା ବାଲିଆପାଳ, ଏପଟେ ଯେଉଁ ଜଳେଶ୍ୱର, ଏପଟେ ଯେଉଁ ଭୋଗରାଇ, ଏପଟେ ଯେଉଁ ବନ୍ୟା ହେଉଛି, ତାର ସୁରକ୍ଷା ପାଇଁ ଗୋଟେ ଗଠନ ହୋଇଥିଲା ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ସେଇଥିରେ ଗୋଟେ ପଠାଯାଇଥିଲା, ଯେତେବେଳେ ବି DPR ଗୋଟେ କରାହେଇଥିଲା ସେତେବେଳେ 950 କୋଟି ଟଙ୍କା ମାଗିଥିଲେ ରାଜ୍ୟ ସରକାର। ସୁବର୍ଣ୍ଣରେଖାର ଯେଉଁ ଜଳସେଚନ ପ୍ରକଳ୍ପ ବହୁ ବର୍ଷ ହେଲା ଚାଲିଛି, ନା ଆପଣ କେବେ ଜଣେଇଛନ୍ତି କି କୋଉଟା? ଏଇ ଯେ ସୁବର୍ଣ୍ଣରେଖା, ନିଶ୍ଚିତ ରୂପେ ସରକାର ଯୋଉ ଟଙ୍କା ମାଗିଛନ୍ତି, ବାଲେଶ୍ୱର ଜିଲ୍ଲାର ଯେତେ ନଦ ନଦୀ ଅଛି, ମୁଁ ସ୍ପେସିଫିକ ପକାଉଛି, ସୁବର୍ଣ୍ଣରେଖା ପାଇଁ ଆମେ ନିଶ୍ଚିତ ରୂପେ ଡିମାଣ୍ଡ କରିବୁ ଏବଂ କରିବାକୁ ଯାଉଛୁ ନିଶ୍ଚିତ ରୂପେ। କେବେ କରିଛନ୍ତି ଆପଣଙ୍କର ଯେ ଆମ ଜିଲ୍ଲାର 950 କୋଟି ଟଙ୍କା ଦିଅନ୍ତୁ ବୋଲି ଆପଣ କହିଛନ୍ତି? ନିଶ୍ଚିତ ରୂପେ ଆମେ କହିଛୁ, ତାଙ୍କୁ ଚିଠି ଲେଖା ହେଇଛି, ଆମର ଚିଠି ଲେଖା ହେଇଛି ପ୍ରଧାନମନ୍ତ୍ରୀଙ୍କୁ, ଆପଣ ଲେଖିଛନ୍ତି, ଆମେ ମାନେ ଦଳ ତରଫରୁ ଲେଖା ହେଇଛି, ବାଲେଶ୍ୱର ଜିଲ୍ଲା ବିଜେପି ଲେଖିଛି, କିନ୍ତୁ କାମ କିଛି ହେଇପାରିଲାନି। ରାଜ୍ୟ ସରକାର ସହଯୋଗ କରୁନାହାନ୍ତି, କାମ କେମିତି ହବ? ରାଜ୍ୟ ସରକାର ସହଯୋଗ କଲେ ସିନା କାମ ହବ। ଆଜ୍ଞା ପ୍ରଧାନମନ୍ତ୍ରୀ, ଆଉ ଆମର ସୁବର୍ଣ୍ଣରେଖା କ'ଣ କରିବେ? ତାଙ୍କର ଗଙ୍ଗା ପ୍ରଜ୍ଞା ମ୍ୟାଡମ୍, ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ଦଳରେ ସବୁ ଠିକ୍ଠାକ୍ ଚାଲିଛି ତ? ଅଲ୍ ଇଜ୍ ୱେଲ୍, ଆପଣ ଏକାଠି ହେଇକି ଲଢୁଛନ୍ତି, କାରଣ ଏଠି ଯିଏ ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ସେ ରିସେଣ୍ଟଲି ହିଁ ଆପଣଙ୍କ ଦଳ ଛାଡ଼ିକି ବୋଧେ ଯାଇଛନ୍ତି ବିଜେପିକୁ, ଯଦି ମୁଁ ଭୁଲ ଥିବି ତାହେଲେ ମୋତେ କରେକ୍ଟ କରିପାରିବେ ଆପଣ? ନିଶ୍ଚୟ ଭାବରେ ଦଳ ଛାଡ଼ିକି ଯାଇଛନ୍ତି, ଏଥିରେ କେହି ଭାବିବାର ନାହିଁ। ଆମେ ଏକାକି ଲଢୁଛୁ, ଏକାକି ଲଢିବୁ, ଆମ ପାଖରେ ସେତିକି ଦମ୍ଭ ଅଛି, ଏକାକି ଲଢିକି 19 ନିର୍ବାଚନରେ ନିଶ୍ଚୟ ଆମେ ଆଗରେ ଜିତିବୁ। ସାରା ରାଜ୍ୟର ଚିତ୍ରଟା ସେମିତି ଦେଖାଯାଉନି, ନିଶ୍ଚିତ ଭାବେ ଆଗାମୀ ଦିନ କହିବ ଆପଣଙ୍କୁ, May 23 ଆର ଫଳାଫଳ କହିବ। ଆପଣମାନେ ଏବେଠୁ ଅଧୈର୍ଯ୍ୟ ହେଲେ କେମିତି ହବ? ନାଇଁ, ମୁଁ ଅଧୈର୍ଯ୍ୟ ହେବାର କିଛି ଆବଶ୍ୟକତା ନାହିଁ, ସାଧାରଣକୁ କହୁଛୁ ମୁଁ ଅଧୈର୍ଯ୍ୟ ହେବିନି, ମୁଁ କୌଣସି ପାର୍ଟିକୁ ରିପ୍ରେଜେଣ୍ଟ କରୁନି। 23ରେ ଯୋଉ 3ଟି ରାଜ୍ୟର ପରିବର୍ତ୍ତନ ଯେମିତି ହେଇଥିଲା ଓଡ଼ିଶାର, ସେଇଭଳି ଭାବରେ ନିଶ୍ଚୟ ପରିବର୍ତ୍ତନ ହେବ ଛତିଶଗଡ଼ ଭଳି, ପୁଣି ଓଡ଼ିଶାରେ କଂଗ୍ରେସ। ଆଧାର କ'ଣ? ବାଲେଶ୍ୱର ପାଇଁ ଆପଣଙ୍କର କଂଗ୍ରେସର କ'ଣ ପ୍ରତିଶ୍ରୁତି? ବାଲେଶ୍ୱର ପାଇଁ କଂଗ୍ରେସର ପ୍ରତିଶ୍ରୁତି କ'ଣ? ବାଲେଶ୍ୱର ପାଇଁ ଆମର ସାଂସଦ ଯୋଉ ପ୍ରତିନିଧି ହେଇଛନ୍ତି, ତାଙ୍କର ରହିଛି ଯେ ଯେତେ ଶୀଘ୍ର ସେ ସାଂସଦ ହିସାବରେ ନିର୍ବାଚିତ ହେବେ, ସେ କୁଟୀର ଶିଳ୍ପଠୁ ଆରମ୍ଭ କରି ଦୟାକରି କୁଟୀର ଶିଳ୍ପଠୁ ଆରମ୍ଭ କରି ଆପଣମାନଙ୍କର ପଡ଼ିଯାଇଥିବା ଯୋଉ ବିପର୍ଯ୍ୟସ୍ତ ହୋଇଥିବା, ଯୋଉ ଜାନକୀ ପଟ୍ଟନାୟକଙ୍କ ସମୟରେ ହେଇଥିବା ଇଣ୍ଡଷ୍ଟ୍ରିକୁ ପୁଣି ଥରେ ତାକୁ ରିନ୍ୟୁ କରିବା, ଏବେ ତ 2009-2014 ତ ସାଂସଦ ବୋଧେ ଆପଣଙ୍କ ଦଳର ଥିଲେ, ନେତୃତ୍ୱ ନେଉଛନ୍ତି ଆଜିକା ଦିନରେ ସେମାନଙ୍କ କୁଚକ୍ରର ଶିକାର ହେଇଛି ଇଣ୍ଡଷ୍ଟ୍ରି, ତାକୁ ପୁଣି ଥରେ ପୁନରୁଦ୍ଧାର କରିବୁ। ସେ ପ୍ରତିଶ୍ରୁତି ଆମେ ଦେଇଛୁ।
ଆମେ ଡବଲ ଆମେ ତ ଆସିବୁ ଉଣେଇଶରେ ବି ଆମେ ସେଣ୍ଟରରେ ଆସିବୁ ଆମେ ଆମେ ନେଟ୍ ଓଡ଼ିଶାରେ ଆସିବୁ ରାହୁଲ ଗାନ୍ଧୀ ସେଠି ହେବେ ସବୁ ରାହୁଲ ଗାନ୍ଧୀ ଜମା ଆସୁନାହାନ୍ତି ନରେନ୍ଦ୍ର ମୋଦି ଯେତିକି ଆସୁଛନ୍ତି ଅମିତ ଶାହ ଯେତିକି ଆସୁଛନ୍ତି ନବୀନ ପଟ୍ଟନାୟକ ଯେତିକି ଯାଉଛନ୍ତି ରାହୁଲ ଗାନ୍ଧୀ ଆସୁଛନ୍ତି ତାର କାରଣ କହିବି ଯୋଉଠି ଦଳ ବିପର୍ଯ୍ୟସ୍ତ ଦୁର୍ବିପାକ ଆପଣଙ୍କ ଦଳ ପୁରା ସବଳ ଅଛି ନିଶ୍ଚିତ ଭାବେ ସବଳ ଓକେ ଓଡ଼ିଶାରେ କଂଗ୍ରେସ ଦଳ ପୁରା ସବଳ ଅଛି ଏକ ନମ୍ବର ଦଳ ଏକ ନମ୍ବର ଦଳରେ ଅଛି ଆଗକୁ ଏକ ନମ୍ବରରେ ରହିବ ସିକ୍ତ ଅନ୍ତର୍ଜାଇ ପ୍ରଧାନ ଆପଣଙ୍କ ପାଖକୁ ଆସିବି ଏ ଯୋଉ ପ୍ରସଙ୍ଗ ରହୁଛି ବାଲେଶ୍ୱର ଆପଣ ଏତେ ଦିନ ଧରି ଦେଖୁଛନ୍ତି ଦୁର୍ନୀତି ବିରୋଧରେ ଲଢ଼େଇ କରୁଛନ୍ତି ପ୍ରକୃତରେ ବାଲେଶ୍ୱର ପ୍ରସଙ୍ଗ କ'ଣ ପ୍ରତିଶ୍ରୁତି ପ୍ରତାରଣା ହେଇଛି କି ଶ୍ରୀଯୁକ୍ତ ପ୍ରଧାନ ଯେତିକି ପ୍ରତିଶ୍ରୁତି ଦେଇଛନ୍ତି ବିଭିନ୍ନ ପଲିଟିକାଲର ପାର୍ଟି ବିଶେଷ ଭାବରେ ବର୍ତ୍ତମାନ ଏଠି ରୁଲିଂ ପାର୍ଟି ଯେତିକି ପ୍ରତିଶ୍ରୁତି ଦେଇଛି ପାଞ୍ଚ ବର୍ଷ ଭିତରେ ସେ ସବୁ ପୂରଣ ହେଇନାହିଁ ଯଦି ଆପଣ ଯେଉଁ ପ୍ରସଙ୍ଗ କରିଥିଲେ ପ୍ରଥମ ଯେଉଁ ଚିଟ୍ ଫଣ୍ଡ କଥା ଚିଟ୍ ଫଣ୍ଡ ପ୍ରସଙ୍ଗକୁ ଆସିଲେ ଲୋକ କାହିଁକି ପଇସା ରଖିଥିଲା ତାର ପୁଅ ବାହାର କରିକି ଝିଅ ବାହାର କରିକି ଭବିଷ୍ୟତ ଦେଖିବ କିନ୍ତୁ ସେ ଭବିଷ୍ୟତ ତାଙ୍କର ଅନ୍ଧକାର ହେଇଗଲା ସେ ବିଷୟ କେହି ବୁଝିବାର ନାହିଁ ଲୋକ ବର୍ତ୍ତମାନ ହାହାକାଶ ଭିତରେ ଏଥିପାଇଁ ଏଥିପାଇଁ ଯଦି ମୁଁ କହିବି ଉଭୟ ଦାୟୀ କେନ୍ଦ୍ର ଏବଂ ରାଜ୍ୟ କାହିଁକି ନା ରାଜ୍ୟ ସରକାର ତାକୁ ଠିକ୍ ଭାବରେ ପରିଚାଳନା କଲେନି ଯେଉଁ ଲୋକମାନଙ୍କୁ ସେଇଟା ସଚେତନ କରେଇଲେନି ଯେତେବେଳେ ଚିଟ୍ଫଣ୍ଡଟା ହେଲା ଲୋକଙ୍କୁ ସଚେତନ କରେଇଲେନି ଏମିତି ସବୁ ବିଭିନ୍ନ କମ୍ପାନୀ ଆସିକିରି ଫ୍ରଡ଼୍ କମ୍ପାନୀ ସବୁ ଆସିଅଛି ସେଇଟା ସଚେତନ କରେଇଲେନି ଏବଂ ଦ୍ୱିତୀୟରେ ଯେତେବେଳେ ଗଲା ଏଇଟା ସିବିଆଇ ଇନକ୍ୱାରୀ ପାଇଁ ବର୍ତ୍ତମାନ ସିବିଆଇ ପାଞ୍ଚ ବର୍ଷ ଧରିକିରି ଇନକ୍ୱାରୀ କରୁଛି ତାର କିଛି ପତା ମଧ୍ୟ ନାହିଁ ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଆପଣ ଦେଖିଲେନି ସିବିଆଇ ଇନକ୍ୱାରୀରେ କେତେ ଲୋକ ଜେଲକୁ ଗଲେ ସେଟାକୁ ଆପଣ ବୁଝିଲେନି କେତେ ଜଣଙ୍କୁ ନୋଟିସ ଦେଇକି ଇଣ୍ଟରୋଗେସନ କରାଗଲା ସେଟା ବୁଝିଲେନି ଆପଣଙ୍କର କେନ୍ଦ୍ର ସରକାରଙ୍କର ଏଥିରେ କଣ ରୋଲ ଅଛି ଆପଣ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଯୋଉ କହିଲେ କର୍ପସ ଫଣ୍ଡ କରିକିରି ପଇସା ଫେରାଇବେ ଚିଟ୍ଫଣ୍ଡ ଯେଉଁମାନେ ହିତାଧିକାରୀଙ୍କୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଫେରେଇଲେନି କିଛି ଅଳ୍ପ କେତେକ ହିତାଧିକାରୀ ପାଇଛନ୍ତି ଏବଂ ଭୋଟର ପଚାରୁଛନ୍ତି ଚିଟ୍ଫଣ୍ଡ ବାବଦରେ ଏବଂ ଯେତେବେଳେ ସେମାନେ ପଇସା ପାଉନାହାନ୍ତି କିଛି ଭୋଟର ମନ ଭିତରେ ତାଙ୍କର ଯୋଉ ଅସନ୍ତୋଷ ଚାପିକି ରଖିଛନ୍ତି ମୁଁ ମୋ ପ୍ରତିନିଧି ସତ୍ୟଜିତଙ୍କ ପାଖକୁ ଯିବି ସତ୍ୟଜିତ ବାଲେଶ୍ୱର ଲୋକସଭା କନଷ୍ଟିଚୁଏନ୍ସି ତା ସହିତ ସାତ ବିଧାନସଭା ଆସନ ପ୍ରକୃତରେ 2014 ଗୋଟେ ଡିଫରେଣ୍ଟ ଲଢେଇ ଥିଲା କିନ୍ତୁ 2019 ଏଠି ଶକ୍ତି ଠୁଳ କରୁଛନ୍ତି ବିରୋଧୀ କଡ଼ା ଟକ୍କର ଗୋଟେ ଡିଫରେଣ୍ଟ ଲଢେଇ ଦେଖୁଛନ୍ତି ଆପଣ ସତ୍ୟଜିତ ନିଶ୍ଚିତ ଦେଖନ୍ତୁ କଡ଼ା ଟକ୍କର ରହିଛି ଯଦି ଆମେ ଦେଖିବା ସିମୁଳିଆ ପାଖରୁ ଆରମ୍ଭ କରି ଭୋଗରାଇ ପର୍ଯ୍ୟନ୍ତ ଯଦି ବାଲେଶ୍ୱର 8 ବିଧାନସଭା ଦେଖିବା ବା 7 ଲୋକସଭା ଯେଉଁ ପାର୍ଲିଆମେଣ୍ଟାରୀ କନଷ୍ଟିଚୁଏନ୍ସି ସବୁ ଜାଗାରେ କଡ଼ା ଟକ୍କର ଏଥିରୁ ନିଶ୍ଚିତ ମିଳିବ ବିଜୟ କିଏ ହେବ ଅଲଗା କଥା କିନ୍ତୁ କଡ଼ା ଟକ୍କର ନିଶ୍ଚିତ ମିଳିବ କାରଣ ଯେଉଁଭଳିଆ ବୋଲି ଆପଣ ଯେଉଁ କହିଲେ ଯେଉଁ ବିରୋଧୀ ସଶକ୍ତି ହେବା କାରଣ ଗତଥର ଯଦି ଦେଖିବା ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ନିର୍ବାଚନ ଲଢ଼ିଥିଲେ ତାଠୁ ଯେଉଁମାନେ ଅନ୍ୟ ଦଳ ଥିଲେ ଯେମିତି ରଘୁନାଥ ମହାନ୍ତିଙ୍କ କଥା ଆମେ କହିପାରିବା ପଦ୍ମଲୋଚନ ପଣ୍ଡାଙ୍କ କଥା କହିପାରିବା ଜୟନାରାୟଣ ମହାନ୍ତିଙ୍କ କଥା କହିପାରିବା ଯେଉଁମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନିର୍ବାଚନ ଲଢ଼ୁଛନ୍ତି ସେମାନେ ବର୍ତ୍ତମାନ କଂଗ୍ରେସରୁ ଆସିଛନ୍ତି ବା ବିଜୁ ଜନତା ଦଳ ସୁକାନ୍ତ ନାୟକ ଆସିଛନ୍ତି ସେମାନେ ଲଢ଼ୁଛନ୍ତି ତେଣୁ ନିଶ୍ଚିତ ଭାବରେ ଯେଉଁ ଦ୍ୱିତୀୟ ପଛରେ ଯଦି ଆମେ ଦେଖିବା ବିଜେପି ଯେଉଁ ଗତଥର ଥିଲା ଏଥର ଭଲ ଫାଇଟ୍ କରିବ ତା ସହିତ ଯଦି ଦେଖିବା ବିଜେଡ଼ିରେ ମଧ୍ୟ କିଛି ଲୋକ ଛାଡ଼ିଛନ୍ତି ଏବଂ କିଛି ଲୋକ ଯୋଡ଼ିଛନ୍ତି ତେଣୁ ଆପଣ ଯେଉଁ କହିଲେ ନିଶ୍ଚିତ କଡ଼ା ଟକ୍କର ଦଳବଦଳ ରାଜନୀତି ଗୋଟେ ପ୍ରମୁଖ ମୁଦ୍ଦା ହେଉଛି ଏଠି ନିଶ୍ଚିତ ଦଳ ବଦଳ ରାଜନୀତି ପ୍ରମୁଖ ମୁଦ୍ଦା କାରଣ ଯେଉଁମାନେ ଦଳ ବଦଳିଛନ୍ତି କେବଳ ଦଳ ବଦଳି ନାହାନ୍ତି ସେମାନେ ପ୍ରାର୍ଥୀ ମଧ୍ୟ ବିଭିନ୍ନ ଦଳ ରହିଛନ୍ତି ତେଣୁ ନିଶ୍ଚିତ ଦଳ ବଦଳ ରାଜନୀତି ଗୋଟେ ପ୍ରମୁଖ ସ୍ଥାନୀୟ ପ୍ରସଙ୍ଗ କ'ଣ ଦେଖନ୍ତୁ ଇସ୍ୟୁ ଯଦି କଥା କହିବା ଯେଉଁଭଳି ପ୍ରଥମରୁ କହିଲେ ଆପଣ ଚିଟ୍ଫଣ୍ଡ ଇସ୍ୟୁ ସେ ଗୋଟେ ବଡ଼ ଇସ୍ୟୁ ନିଶ୍ଚିତ ଭାବେ ରହିବ ସେ ଭୋଟରଙ୍କୁ କେତେ ପ୍ରଭାବିତ କରିବ ତାହା ଜଣାନାହିଁ କିନ୍ତୁ ନିଶ୍ଚିତ ଭାବରେ ରାଜନୈତିକ ଦଳ ପାଇଁ ଗୋଟେ ବଡ଼ ଇସ୍ୟୁ ଏଥର ନିର୍ବାଚନରେ ହୋଇଛି ତା ସହିତ ଆପଣ ଦେଖନ୍ତୁ ବେକାରୀ ସମସ୍ୟା ଅଧିକରୁ ଅଧିକ ଭୋଟର ମାନେ ଯୁବକ କିନ୍ତୁ ବେକାରୀ ସମସ୍ୟା ଦୂର ହୋଇପାରିଲା ନାହିଁ କୌଣସି ନୂଆ ଶିଳ୍ପାଞ୍ଚଳ ବାଲେଶ୍ୱରକୁ ଆସିନାହିଁ ଯାହା ଥିଲା ବର୍ତ୍ତମାନ ବନ୍ଦ ହେବା ଅବସ୍ଥାରେ ତେଣୁ ଏଗୁଡ଼ିକ ବଡ଼ ମୁଦ୍ଦା ରହିବ ତା ସହିତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ସିଏ ମଧ୍ୟ ବନ୍ଦ ଫାଇଲ୍ ଭିତରେ ବନ୍ଦ ହେଇ ରହିଛି ଯଦିବା ସୁବର୍ଣ୍ଣରେଖା ସଂସ୍କାର ଯୋଜନା ସେମିତି ଭୋଟରକୁ ପ୍ରଭାବିତ କରିବନି କିନ୍ତୁ ନିଶ୍ଚିତ ଯେତେବେଳେ ବନ୍ୟା ହେଉଛି ବନ୍ୟା ସମୟରେ ନିଶ୍ଚିତ ଯେତେବେଳେ ସାଧାରଣ ଲୋକଟି ବନ୍ୟାରେ ଭୋଗୁଛି ଏଇଗୁଡ଼ା ହେବ ପ୍ରମୁଖ ପ୍ରସଙ୍ଗ ବାଲେଶ୍ୱରରେ ବହୁତ ବହୁତ ଧନ୍ୟବାଦ ଦେଇଥିଲେ ସତ୍ୟଜିତ ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର କିନ୍ତୁ ବ୍ରେକ୍ ପରେ ପ୍ରଶ୍ନ ପଚାରିବେ ଜନତା ଆଉ ଉତ୍ତର ଦେବେ ନେତା ବର୍ତ୍ତମାନ ସମୟ ବ୍ରେକ୍ର ବିତର୍କର ମହାମଞ୍ଚକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ ବର୍ତ୍ତମାନ ସମୟ ଆସିଛି ଯେଉଁଠି ଜନତା ପ୍ରଶ୍ନ ପଚାରିବେ ଉତ୍ତର ଦେବେ ନେତା ଚିଟ୍ଫଣ୍ଡ ଗୋଟେ ବଡ଼ ପ୍ରସଙ୍ଗ ଏଠି ଅଛନ୍ତି ଜୟନ୍ତ ଦାସ ଯିଏକି ଚିଟ୍ଫଣ୍ଡ ଜମାକାରୀଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି ଶ୍ରୀଯୁକ୍ତ ଦାସ ବାଲେଶ୍ୱରରେ ପ୍ରକୃତରେ ଚିତ୍ର କ'ଣ ଚିଟ୍ଫଣ୍ଡଟା ଗୋଟେ ବଡ଼ ମୁଦ୍ଦା ନା ନାହିଁ
ବାଲେଶ୍ୱରରେ କେବଳ ବାଲେଶ୍ୱର ଜିଲ୍ଲାରେ 5,00,000 ଅଧିକ ଜମାକାରୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଗତ 5 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେବ, ନିଶ୍ଚିନ୍ତ ରହନ୍ତୁ। କେନ୍ଦ୍ର ସରକାର ମଧ୍ୟ ପଲ୍ଲୀରୁ ଦିଲ୍ଲୀ ଲଢ଼େଇ ବେଳେ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ତ୍ରୁଟିଯୁକ୍ତ ଆଇନ ଭିତ୍ତିରେ ଏ ଠକେଇ ହେଲା ସେ ସମସ୍ତ ଆଇନ ଆମେ ସଂଶୋଧନ କରିବୁ। ଅନ୍ୟାନ୍ୟ ଆଇନ କଲେ ସେ ଆଇନ ସଂଶୋଧନ କଲେ ନାହିଁ। ଓଡ଼ିଶାରେ ମଧ୍ୟ ଜମାକାରୀଙ୍କୁ ଚିହ୍ନଟ କରାଯାଇନି, ପଇସା ଦିଆଯିବ କାହାକୁ? ଯଦି ଇଏ ବିଭିନ୍ନ ସରକାରୀ ନିର୍ବାଚନୀ ଯୋଜନାରେ 15 ଦିନ ଭିତରେ ଲକ୍ଷ ଲକ୍ଷ ଜମାକାରୀଙ୍କୁ ଚିହ୍ନଟ ଏ ହିତାଧିକାରୀଙ୍କୁ ଚିହ୍ନଟ କରିକି କାଳିଆ ଯୋଜନାର ଟଙ୍କା ଦିଆଯାଇପାରିଲା, ତାହେଲେ 50-55 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିବାରେ ରାଜ୍ୟ ସରକାରଙ୍କୁ ଗତିରୋଧ କରି ଉଭୟ ପ୍ରତାରଣା କରିଛନ୍ତି। ଏବଂ କେନ୍ଦ୍ର ସରକାର ମଧ୍ୟ ଆଉ ଗୋଟେ ଆଇନ ଆଣିଲେ, ବେନିଂ ଅଫ୍ ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍। ତା ଭିତରେ କମ୍ପାନୀ ଆସିବ ନାହିଁ, ତା ଭିତରେ ସମବାୟ ଆସିବ ନାହିଁ, ତା ଭିତରେ ମାଇକ୍ରୋ ଫାଇନାନ୍ସ ଆସିବ ନାହିଁ। ତାମାନେ ଏଇ କମ୍ପାନୀମାନଙ୍କୁ ସୁରକ୍ଷା ଦେବା ପାଇଁ ଉଭୟ ପ୍ରତାରଣା କରିଛନ୍ତି ଜମାକାରୀମାନଙ୍କୁ। ଜମାକାରୀମାନେ ଉଚିତ ରାୟ ଦେବେ, ଉଚିତ ଜବାବ। ଓକେ, ଜମାକାରୀ ଉଚିତ ରାୟ ନେବେ। ଆଉ କିଛି ବାଲେଶ୍ୱର ବାସିନ୍ଦା ଅଛନ୍ତି ଯାହାଙ୍କ ରିଆକ୍ସନ ନେବା ପାଇଁ ଚାହିଁବା, କ'ଣ କହିବେ? ବାଲେଶ୍ୱରରେ ପ୍ରମୁଖ ମୁଦ୍ଦା କ'ଣ, ପ୍ରତିଶ୍ରୁତି ପାଳନ ହେଉଛି କି ନାହିଁ? ପ୍ରତିଶ୍ରୁତି ତ ସେମିତି କିଛି ଆଖିଦୃଶିଆ ପାଳନ ହେଉନାହିଁ। ଯେଉଁ ଚିଟ୍ଫଣ୍ଡ ପ୍ରସଙ୍ଗ ଚାଲିଥିଲା, ମୁଁ ପ୍ରଥମେ କହିବା ପାଇଁ ଯିଏ ଚିଟ୍ଫଣ୍ଡ ପ୍ରସଙ୍ଗରେ ପ୍ରଥମ ସ୍ୱରୋତ୍ତୋଳନ କରିଥିଲେ ସିଏ ବର୍ତ୍ତମାନ ଶାସକ ଦଳର ସାଂସଦ, ସିଏଟା କାହିଁ ବିଚାର କରୁନାହାନ୍ତି ସେ ବିଷୟ ବର୍ତ୍ତମାନ ଚିତ୍କର ଜମାକାରୀ ତାଙ୍କ ମାନଙ୍କୁ? ଶ୍ରୀ ଆଶିଷ ଘୋଷ ଉତ୍ତର ରଖନ୍ତୁ। ଭୋଟର ଯେଉଁ ପ୍ରଶ୍ନ କରୁଛନ୍ତି, ଯିଏ ଆନ୍ଦୋଳନ କରିଥିଲେ ବର୍ତ୍ତମାନ ସେ ଚୁପ୍ ଅଛନ୍ତି କାହିଁକି? ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଦଳରେ ଯୋଗ ଦେଇଥିଲେ ଏବଂ ସିଏ ଆମ ଦଳରୁ ସାଂସଦ ହୋଇଥିଲେ। ତେଣୁ ସିଏ ଗୋଟେ ପ୍ରେସ୍କୁ ଫେସ୍ କରିଥିଲେ, କହିଥିଲେ ଯେ ହିତାଧିକାରୀ ପାଇଁ ମୁଁ ଲଢ଼େଇ କରିବି ଏବଂ ବହୁତ ଶୀଘ୍ର ପଇସା ଲୋକଙ୍କ ପାଖରେ କେମିତି ପହଞ୍ଚିବ। ବହୁତ ଶୀଘ୍ର ଆଜ୍ଞା କେବେ? ବହୁତ ଶୀଘ୍ର ସିଏ କହିଥିଲେ, ସିଏ ଜାଣିଥିବେ, ମୁଁ ଜାଣିନି। ଆପଣ ବି କହିବେ ନା ସେ ଖୁବ୍ ଶୀଘ୍ର କେବେ? ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବେ? ଶାସକ ଦଳ ଏବେ ଏପର୍ଯ୍ୟନ୍ତ କୌଣସି ତାଙ୍କର ପ୍ରତିଶ୍ରୁତି ରଖିପାରିଲେ ନାହିଁ କି ଚିଟ୍ଫଣ୍ଡ ପଇସା ଫେରାଇ ପାରିଲେ ନାହିଁ। କିନ୍ତୁ ଜାଣିବା ଦରକାର, ଇଏ ଯେଉଁ ଚିଟ୍ଫଣ୍ଡ ସଂସ୍ଥାକୁ ପ୍ରଥମେ ସେଇମାନେ ଇଏ ଆଣିଛନ୍ତି, ଲୋକଲୋଚନକୁ ଆଣିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ଏ ସଂସ୍ଥା ଭଲ ସଂସ୍ଥା, ପଇସା ଜମା କର। 3 ବର୍ଷରେ ଏଇ ବିଜେଡ଼ି ସରକାର, ବିଜେଡ଼ିର ସମସ୍ତେ ସେମାନେ କହିଥିଲେ ଯେ ଆପଣମାନେ ପଇସା ରଖନ୍ତୁ, ଆମେ ସେଥିପାଇଁ ରେସ୍ପନ୍ସିବୁଲ। ବର୍ତ୍ତମାନ ଧରା ଛୁଆଁ ଦେଉନାହାନ୍ତି, ବର୍ତ୍ତମାନ ସେଇ ପଇସାରେ ଇଲେକ୍ସନ୍ ଲଢ଼ିବ। ଓକେ ଓକେ ଓକେ, ଆପଣଙ୍କ ଯେଉଁ କଥା ମୋ ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ଆପଣ ନିଶ୍ଚିତ ରୂପରେ ଆପଣମାନଙ୍କ ଜରିଆରେ ଆମେ ଦେଖିବାକୁ ପାଇଛୁ ଯେ ଚିଟ୍ଫଣ୍ଡ ସଂସ୍ଥା ଯେତେବେଳେ ପ୍ରଥମ ସିସୋର ଆସିଲା ଏବଂ ସିସୋର ଫିତା କାଟିବା ପାଇଁ ନବୀନ ପଟ୍ଟନାୟକ ଗୋଟିଏ ସିନେଷ୍ଟାରକୁ ଆପଣଙ୍କର କ୍ୟାଟ୍ରିନା କ୍ୟାବ୍କୁ ଆଣି ଏଠି ଯେଉଁଭଳି ଭାବରେ ଫିତା କଟା ହେଲା ଏବଂ ଲୋକମାନେ ନିର୍ଭର ପ୍ରତିଶ୍ରୁତିବଦ୍ଧ ତାଙ୍କୁ କରାହେଲା ଏବଂ ଲୋକ ମଧ୍ୟ ସେଥିରେ ଫାଶିଗଲେ, ଯେଉଁଠି ଚିଫ୍ ମିନିଷ୍ଟର ଫିତା କାଟୁଛନ୍ତି, ଆମ ଟଙ୍କା ସେଠି ବୁଡ଼ିବ ନାହିଁ, ଆମ ଟଙ୍କା ନିଶ୍ଚିତ ରୂପରେ ଆମେ ପାଇବୁ। ଏ ଯେଉଁ ଚିଟ୍ଫଣ୍ଡ କମ୍ପାନୀର ଫିତା କାଟିଥିଲେ, ହଁ ଚିଟ୍ଫଣ୍ଡ ତାଙ୍କର ସେଲିବ୍ରିଟିକୁ ଆଣିକି କାଟିଥିଲେ ସେ ଫିତା। ଚିଟ୍ଫଣ୍ଡ ନା ଗଣମାଧ୍ୟମ? ନା ନା ନା, ଚିଟ୍ଫଣ୍ଡ କମ୍ପାନୀ ସିସୋର୍ର। ଆପଣଙ୍କର ଯୁବ କଂଗ୍ରେସ ପୂର୍ବତନ ସଭାପତି ବି ଆରେଷ୍ଟ ହୋଇଥିଲେ ଚିଟ୍ଫଣ୍ଡ କେସ୍? ହଁ, ଆପଣ ଯଦି ଏଇ କଥା କହୁଛନ୍ତି, ଆପଣଙ୍କର ବିଜେଡି ଦଳର, ବିଜେଡି ଦଳ ତ ମୁଁ କହୁଛି, କିନ୍ତୁ ଆପଣଙ୍କ ଦଳ ଏବଂ ଏଇ ଯେଉଁ ଏମ୍ପି ଏବେ ଅଛନ୍ତି ତାଙ୍କ ଘରେ ସିବିଆଇ ରେଡ୍ ହେଇଛି ଏବଂ ସିଏ ମଧ୍ୟ 18,000 କୋଟି ଟଙ୍କା ଚିଟ୍ଫଣ୍ଡରେ ନେଇଛନ୍ତି ବୋଲି ତା ମଧ୍ୟ ପ୍ରମାଣ ଅଛି। କିନ୍ତୁ ସିଏ କେମିତି ଭାବରେ ସେଥିରୁ ମୁକ୍ତି ପାଇଛନ୍ତି ସେଇଟା ଆପଣ? ଓକେ ଓକେ, ଆଉ କିଛି ରିଆକ୍ସନ ନେବେ? ଆପଣ କିଛି କହିବା ପାଇଁ ଚାହିଁବେ? ଚିଟ୍ଫଣ୍ଡ କଥା ଆସୁଛି, ପ୍ରମାଣ କିଛି ହେଇନି ତେଣୁ କାହା ବିରୋଧରେ? କାହାର? ଆମର ଏମ୍ପିଙ୍କ ବିରୁଦ୍ଧରେ। ନା ନା, ମୁଁ ଟିକେ କହିବା ପାଇଁ ଯେହେତୁ ଅର୍ଚ୍ଚନା ମ୍ୟାଡ଼ାମ୍ ଜଣେ କଂଗ୍ରେସର ବରିଷ୍ଠ ନେତ୍ରୀ, ସିଏ କହିଲେ ଆକ୍ଚୁଆଲି ସିଏ ମାନେ ଏଇ ଯେଉଁ ଚିଟ୍ଫଣ୍ଡର ଯେଉଁ ସାଂସଦ ବିରୁଦ୍ଧରେ କହିଲେ ଟିକେ ହୋମୱାର୍କ କରିବା ଦରକାର। ସାଂସଦଙ୍କର ବ୍ୟକ୍ତିଗତ ତାଙ୍କର ସୁପ୍ରୀତିକରୁ 18 କୋଟି ଟଙ୍କା ଯାଇଥିଲା ସିସୋରକୁ। ଓକେ, 16 କୋଟି କେତେ ଲକ୍ଷ ଟଙ୍କା ତାଙ୍କର ଫେରିଲା ଆଉ ଗୋଟେ ଆକାଉଣ୍ଟକୁ, 1,00,000 କେତେ ଟଙ୍କାର ଭିକ୍ଟିମାଇଜ୍ ହେଇଛନ୍ତି ସାଂସଦ। କିନ୍ତୁ ଆଜି ଗୋଟେ ଗଣ୍ଡଗୋଳ ହେଲା, ମୁଁ ରାସ୍ତା କଡ଼େ ଠିଆ ହେଇଛି, ପୁଲିସ ମୋ ନାଁରେ ଏଫ୍ଆଇଆର୍ ହେଲା, ପୁଲିସ ମୋତେ ଧରିନେଲା, ମୁଁ ବେଲ୍ରେ ଆସିଲି, ତାମାନେ କ'ଣ ମୁଁ ଦୋଷୀ? ମାନେ 21 ଜଣରୁ ଆଉ କେହି ମିଳିଲେନି, କେବଳ ବାଲେଶ୍ୱର ସାଂସଦ ମିଳିଲେ? ବାଲେଶ୍ୱର ସାଂସଦ ଯେହେତୁ ପଇସା ରଖିଥିଲେ ଆଜ୍ଞା, ଓକେ, ସେଇଟା ହୋମୱାର୍କ କରିବା ଦରକାର ମ୍ୟାଡ଼ାମଙ୍କର। ଓକେ, କିଛି ରିଆକ୍ସନ? ଓକେ, କୁହନ୍ତୁ। ମୋର ପ୍ରଶ୍ନ ରହିବ, ପ୍ରଥମେ ରହିବ ବିଜେପିରେ ଯେଉଁ ପ୍ରବକ୍ତା ଅଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି
आई टी कथा कहते बहुत बड़ कथा जो प्रार्थी अच्छा शिक्षागत योग्यता के प्रथम कहतु तापर द्वितीय प्रश्न कांग्रेस रो जे प्रवक्ता आसंदी बालेश्वर कोन के बालेश्वर निर्वाचन लड़िबे बालेश्वर कोन के योग्य प्रार्थी नांदी से माने भुवनेश्वर आनी की प्रार्थी कोले ओके प्रज्ञा मैडम उत्तर रखंतु प्रज्ञा मैडम उत्तर रखंतु दया करी जो भाई कहले तांको मु टिके सुचेई दवा को चाहिबी जो आमर सांसद प्रार्थी एइचंती नवज्योति पटनायक दया करी आपन मान को जानिबा दरकार विगत 7-8 वर्ष धरी लगातार भाबे एठी इंडस्ट्री सहित से जड़ित बालेश्वर इंडस्ट्री सहित जड़ित बालेश्वर शिल्प सहित जड़ित बालेश्वर प्रतिटी लोकों को सहित जड़ित बालेश्वर रे नवजोत पटने आपन ओके ओके जन कहिया बुझु आपन प्रश्न पछले दया करी सुन प्लीज प्लीज उत्तर दबा दियो उत्तर दबा दियो दया करी सुनंतु से आज ही नुए आपन मान को बेरोजगार रे जदी रोजगार जो कहउ छंती सेई जण वितर्कर महामंच को आपन को पुनः थरे स्वागत वर्तमान किसी जनता प्रतिक्रिया नवा कौन कहे बालेश्वर पर कौन देखुं आप कौन रही प्रसंग पूर्वतन नगरपाल आम सहित अच्छा से कौन उत्तर रखुंत कौन प्रश्न पचार मोर बीजेपी पार्टी जो रिप्रेजेंटेटिव अच्छा शुभकर बाबू को गोटे प्रश्न भेरी क्लीयर कट प्रश्न पांच वर्ष से 15 लाख ब्लाक मनी छाड़ दिंतु मत एमती गोटे कथा कहतु जे नवीन मोदी बाबू नरेंद्र मोदी कौन गोटे काम कर जोटा भारत बर्ष कर गोटे ओनली मत दीटा पांचटा दरकार नहीं गोटे आप कहे मुझे से कहते गोटे मुझे जे मैंने गोटे गोटे करे आप देखु स्वच्छ भारत योजना दीन दयाल उपाध्याय प्रधानमंत्री सौभाग्य योजना प्रधानमंत्री आयुष्मान योजना प्रधानमंत्री जन औषधि योजना प्रधानमंत्री सहर योजना आम एटी बालेश्वर विषय आलोचना करवा दरकार ये बाघ वितरणा करी आपण मैंने जो मुख्य कथा हूँ बालेश्वर हॉस्पिटल को गोटे विश्व स्तरीय करिबा दरकार सेठी डाक्टर माने काम करिबा दरकार आमर रोगी बाहर को नजीबा दरकार बाहर को जाऊँचे बाबद नेता मान कौन चिंता नहीं खाली भोट केमी किणवे नेता केमी किणवे जो योजना को बंद करी बालेश्वर को केमी समृद्ध करेंगे बालेश्वर गोटे बसस्टाण हो पार भल बालेश्वर केमी आम भले ट्रेन में जापर बालेश्वर आम जितने 30 वर्ष तले 5 जन थे एडीएम आज जड़े एडीएम कौन तहसिल जमा तहसिलदार ना तेणु यही समस्या को पाला चाकरी आपण मान चाकरी परमानेंट करदे जे एम एल एला ता पुओ एम एल ए हे ता स्त्री एम एल ए हम कि जो पाने पाठ पढ़ी बेकार बुलूंता चाकर व्यवस्था नहीं आउटसोर्स गोटे नुआ थीओरी काढ़ी किए कहला किए कहला एम पी मान को 60,000-70,000 पेनसन ने एम एल ए मान को किए कही आशीष बाबू कहीं बालेश्वर मेडिकल कॉलेज हॉस्पिटल है तथा तो रोगी कहीं बाहर को जाऊँगी कटक जाऊँगी आशीष बाबू उत्तर दिखा बालेश्वर जो मेडिकल कॉलेज होटा बालेश्वर मेडिकल क्रिया अनुष्ठान कमिटी दीर्घ दिन आंदोलन में प्रचेषा बढ़े चेष्टा बढ़े हो सरकार सा द्वितीय जिनस गोटे मेडिकल कॉलेज खोलियापर एटी जो यूपीएससी र क्वालिफाइड डॉक्टर रहा दरकार असिस्टेंट प्रोफेसर एवं प्रोफेसर सेटा आम पाखे से ना 2-3 वर्ष लगे सरकार नो जे जे पार्टी करुच्चे जानवा दरकार यूपीएससी क्वालिफाई करने ओपीएससी नुह यूपीएससी क्वालिफाई करने सेमती डॉक्टर क्वालिफाई कलापर से मेडिकल बालेश्वर डाक्तरखाना मुख्य चिकित्सालय सब डाक्तर अच्छा सब डाक्टर एडोक बेसिस अल्प किसी 5,000 अधिक डाक्टर रिपोर्ट खाली पड़ी प्रश्न प्रश्न हूँ मोर विकास मुद्दा नहीं कि समस्ते भोट मगुच्च कि बालेश्वर जिला धान पान मीन ज्ञान जिला एटी आमर दुईट भल श्रमभित्तिक इंडस्ट्री थी आमर झरिया पेपर मिल एवं मो गाँ बालियापाड़े गोपीनाथ स्पिनिंग मिल याकु कार्यकारी करिवे बोली हमर माननीय सांसद गत 14 रे प्रतिश्रुति देथिले से प्रतिश्रुति आज पर्यंत पालन करि पाले नाही आगे ए हॉस्पिटल विषय रे जो मानको पचारिबे
ସେ ଦିନେ ହସ୍ପିଟାଲକୁ ଯାଆନ୍ତି ନା ପଚାରିଲେ ଏମାନେ କେହି କହିପାରିବେନି। ବାଲେଶ୍ୱରରେ ଅମୃତ ଯୋଜନା ପାଇଁ ନରେନ୍ଦ୍ର ଭାଇ ପ୍ରଧାନମନ୍ତ୍ରୀ ଅମୃତ ଯୋଜନା ପାଇଁ 430 କୋଟି ଟଙ୍କା ଦେଇଥିଲେ, କିନ୍ତୁ ସୁନ ନଦୀରୁ ପାଣି ଆସି ଟାଉନର ପ୍ରତ୍ୟେକ ୱାର୍ଡକୁ ପାଣି ଦିଆଯିବା କଥା, କ'ଣ ପାଇଁ ସେଟା ଦିଆ ନଯାଏ? କ'ଣ ପାଇଁ ପାଣି ଦିଆଯାଉନି? କ'ଣ ପାଇଁ ପାଣି ଦିଆଯାଉନି? କାହିଁକି ଅମୃତ ଯୋଜନା ଆଉ ନାହିଁ? ଅମୃତ ଯୋଜନାକୁ ଖାଇକି ଘୋଳ କରିଦେଇ ସାରିଲେଣି। ମୋର ମୋର କ୍ୱେଶ୍ଚନ୍ କଂଗ୍ରେସ ପ୍ରଦତ୍ତ ମ୍ୟାଡ଼ାମ୍ଙ୍କୁ, ମୁଁ ଜାଣିନି ସେ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ କି ନାହିଁ। ମୁଁ ଗୋଟେ ଭିଡ଼ିଓ ଦେଖିଲି ଫେସବୁକ୍ରେ, ଆମର ଭୁବନେଶ୍ୱର ମଧ୍ୟମ ଯୁବ କଂଗ୍ରେସ ସଭାପତି ଶଙ୍କୁନା କହର ସେ କହିଲେ ଯେ ମୁଁ ଯଦି ବିଧାୟକର ପୁଅ ହୋଇଥାନ୍ତି ମୁଁ ଟିକେଟ୍ ପାଇଥାନ୍ତି। 20 ବର୍ଷ ମୁଁ ରାଜନୀତିରେ ଅଛି, କଂଗ୍ରେସ ଟିକେଟ୍ ପାଇଲିନି। ଏଠି ଏଠି ଆପଣଙ୍କର ପଇସାବାଲା ଲୋକ ଟିକେଟ୍ ପାଆନ୍ତି, କ'ଣ ଏଇଟା ସତ କି? ପ୍ରଜ୍ଞା ମ୍ୟାଡ଼ାମ, ପରିବାରବାଦ ରାଜନୀତି, ବାପ ପୁଅ ସବୁଠି ଟିକେଟ୍ ପାଉଛନ୍ତି। କଂଗ୍ରେସ ଏଠି ଗୋଟେ ଗୋଟେ ନ୍ୟାସନାଲ ପାର୍ଟି, ସର୍ଭେ ଉପରେ ଚାଲେ। ଯେତେବେଳେ ଆମେ ତଳ ଲେବୁଲରୁ ସର୍ଭେ ହୁଏ, ସେଇ ସର୍ଭେକୁ ଆଧାର କରି ଟିକେଟ୍ ପ୍ରଦାନ କରାଯାଏ। ସର୍ଭେରେ ଖାଲି ବାପ ପୁଅ ମାନଙ୍କ ପାଇଁ ସର୍ଭେ ପକାଯାଏ? ନିଶ୍ଚିତ ଭାବରେ, ଯେତେବେଳେ ଲୋକ ଆଦୃତ ହେଉଥିବେ, ଲୋକଙ୍କ ମାନସ ପଟରେ ଥିବେ, ସେଇ ସର୍ଭେକୁ ଆଧାର କରି କଂଗ୍ରେସ ସବୁବେଳେ ଟିକେଟ୍ ଦିଆଯାଏ। ବିଜେପି ପ୍ରାର୍ଥୀଙ୍କ ଦାୟିତ୍ୱରେ ଯିଏ ଆସିଛନ୍ତି, ଯେ GST ନୋଟବନ୍ଦୀ 2 ବଡ଼ ମୁଦ୍ଦା ଯିଏକି ଭାରତର ପ୍ରତ୍ୟେକ ଲୋକଙ୍କୁ ରାସ୍ତା କଡ଼ରେ ଠିଆ କଲା ଏବଂ ବେପାରୀମାନଙ୍କୁ, ତେଣୁ ସେଇ GST ଆଉ ନୋଟବନ୍ଦୀ ପରେ ରିଜର୍ଭ ବ୍ୟାଙ୍କରେ ଯେଉଁ ନୋଟବନ୍ଦୀ ହେଲା, କେତେ ଟଙ୍କା ଆସିଲା ଛପା? ବାଲେଶ୍ୱର ପାଇଁ ଇସ୍ୟୁ, ନୋଟବନ୍ଦୀ ପ୍ରତ୍ୟେକ ବିଜନେସମ୍ୟାନ ପାଇଁ ଇସ୍ୟୁ। ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ପୃଥିବୀର ବହୁ ବିକାଶଶୀଳ ଦେଶରେ ଲାଗିଛି, ଯେତେବେଳେ ପ୍ରଥମେ ଆରମ୍ଭ କରାଗଲା ନିଶ୍ଚିତ ରୂପେ ମୁଁ ମାନୁଛି ତାର ବିଜେପି ବିରୋଧ କରୁଥିଲା, ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ, ସେତେବେଳେ ବିରୋଧ କରାହଉନଥିଲା, କଣ୍ଡିସନାଲ ସପୋର୍ଟ କରିବା କଥା କୁହାହଉଥିଲା। ଏବଂ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଯେଉଁଟା, ସେଇଟା ପ୍ରଥମେ ଯେ ଟ୍ୟାକ୍ସ ସ୍ଲାବ ଥିଲା ତାକୁ କମେଇକି ସରଳୀକରଣ କରାହେଇଛି। ବର୍ତ୍ତମାନ କୌଣସି ସପ୍ ଓନର, କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ, କୌଣସି ବିଜନେସ, ଡକ୍ଟର ମନମୋହନ ସିଂହ ସେ ମନମୋହନ ସିଂହ ଫୋନ କରିକି କହିଥିଲେ ଯେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ମୋର ଡ୍ରିମ୍ ପ୍ରୋଜେକ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆଜି 19 ବର୍ଷ ହେଲା ଶାସନ କଲେଣି, ଯେତେବେଳେ ସେ ଆସିଥିଲେ ଥରେ ଜଳେଶ୍ୱର, ସୋର ଏବଂ ଆମର ଗାନ୍ଧୀ ସ୍ମୃତି ଭବନରେ, ସେ କହିଥିଲେ ଯେ 300 କୋଟି ଟଙ୍କାର କର୍ପସ ପାଣ୍ଠି କରିବେ। ମୁଁ ଚିଟ୍ଫଣ୍ଡ ବିଷୟରେ କହୁଛି, ମୋତେ ବହୁତ ବାଧିଛି ଏବଂ ମୁଁ ସର୍ବଶ୍ରାନ୍ତ ହେଇଛି, ସେଇପାଇଁ ମୁଁ କହୁଛି। ସେ କଥା ଦେଇଥିଲେ ଯେ ମୁଁ ହେଉଛି ସମସ୍ତଙ୍କୁ ତମ ପଇସା ସୁରକ୍ଷିତ। ଆପଣ ଜମାକାରୀ? ଆପଣ ଜମାକାରୀ? ମୁଁ ଜମାକାରୀ। କେତେ ଟଙ୍କା ଆପଣ ଜମା କରିଥିଲେ, କେମିତି ଆପଣ ହଇରାଣ? ମୋର ଜମି ବିକା ପଇସା 7 ଲକ୍ଷରୁ 8 ଲକ୍ଷ ଟଙ୍କା ଥିଲା ଏବଂ ସେ ପଇସା ଟୋଟାଲି ଚାଲିଗଲା। ଆପଣଙ୍କର କେମିତି ବିଶ୍ୱାସ ଆସିଲା? ଆପଣ କାହିଁକି ଚିଟ୍ଫଣ୍ଡରେ ଟଙ୍କା ଲଗେଇଲେ? ଟଙ୍କା ଲଗେଇଲେ ଯେହେତୁ ନନ୍ ବ୍ୟାଙ୍କିଂ ସଂସ୍ଥାକୁ ଲାଇସେନ୍ସ ସେମାନେ ଦେଇଥିଲେ, RSU ଥ୍ରୁରେ ନିଜେ ମୁଖ୍ୟମନ୍ତ୍ରୀ ସେଟା ଉଦ୍ଘାଟନ କରିଥିଲେ ଏବଂ ସେ କହିଥିଲେ ପଇସା ସୁରକ୍ଷା। ଆଶିଷ ବାବୁ, ଆଶିଷ ବାବୁ, ଲୋକଙ୍କୁ ଆପଣ କହୁଥିଲେ ଯେ ଭୋଟର ମାନେ ପ୍ରଶ୍ନ କରୁନାହାନ୍ତି, ଏଠି ତ ଭୋଟର ପ୍ରଶ୍ନ କରୁଛନ୍ତି। ଆଶିଷ ବାବୁ ଉତ୍ତର ରଖନ୍ତୁ, କେବେ ଟଙ୍କା ପାଇବେ? ଆପଣ କହୁଥିଲେ ଭୋଟର ପ୍ରତିକ୍ରିୟା ଦେଉନାହାନ୍ତି, ଭୋଟର ରିଆକ୍ସନ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମ କାମ ହେଲା ଚିଟ୍ଫଣ୍ଡ ହିତାଧିକାରୀଙ୍କ ପଇସା। ମୁଁ ଗୋଟେ ବଢ଼ିଆ ପ୍ରଶ୍ନ ପଚାରୁଛି ଆପଣମାନଙ୍କୁ, ଏ BJD ସରକାରକୁ ପଚାରୁଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜ୍ଞା, ଦୀର୍ଘ 2 ମାସ ତଳର କଥା, ତ ସ୍କୁଲରେ ଚାଉଳ ମାରିକି ମାଷ୍ଟର ମାଷ୍ଟରମାନେ ଖାଇଲେ। ଆଚ୍ଛା, ଏହାର ପ୍ରତିବାଦ ଯେଉଁମାନେ ସଚୋଟ ମାଷ୍ଟରମାନେ ଜଣେ କହିଲା ଏବଂ ତାକୁ କ'ଣ କରାଲ ନା, ମାନେ ଟ୍ରାନ୍ସଫର କରାଗଲା ବାଲେଶ୍ୱରରୁ 30 କିଲୋମିଟର ବାଟ। ତ ଶେଷରେ ସେଇ ନିରୀହ ମାଷ୍ଟରଟା, ତା ନାଁ ତା ନେତା କେହି ଥିଲେ ନା ତା ପାଖରେ ମାନେ ସାହାଯ୍ୟ ସହାୟକ ଭାବରେ କେହି ନଥିଲେ, ବାଧ୍ୟ ହୋଇ ସେ ଗଲେ ଆମର ଯେଉଁ ବର୍ତ୍ତମାନ ଆମର MLA ଅଛନ୍ତି, MLA ପାଇଁ ଗଲେ, କହିଲେ ସାର୍ ମୋତେ ବିନା କାରଣରେ ମୋତେ ମାନେ ଟ୍ରାନ୍ସଫର କରାହେଇଛି, ପଇସା ମାରିକି ଖାଉଛନ୍ତି, ଲାଞ୍ଚ ମାଗୁଛନ୍ତି। ଆଶିଷ ବାବୁ ଲାଞ୍ଚ ମାଗୁଛନ୍ତି ଟ୍ରାନ୍ସଫର ପାଇଁ, ଶିକ୍ଷୟତ୍ରୀମାନଙ୍କୁ ଲାଞ୍ଚ ମାଗୁଛନ୍ତି ଟ୍ରାନ୍ସଫର ପାଇଁ, ଯାହା ସେ ପ୍ରଶ୍ନ ପଚାରୁଛନ୍ତି। ଜାଣିବା ଭିତରେ ଶିକ୍ଷୟତ୍ରୀମାନଙ୍କୁ କେହି ଲାଞ୍ଚ ମାଗୁନାହାନ୍ତି ଟ୍ରାନ୍ସଫର ପାଇଁ, ସିଏ ଯଦି କହୁଥାନ୍ତି ସେଟା ଭୁଲ କହୁଛନ୍ତି। ସିଏ ଯିଏ ମାଗୁଛନ୍ତି ତାଙ୍କୁ ଆମ ପାଖକୁ ଆଣନ୍ତୁ, କହୁଛନ୍ତି ସେ ବିଧାୟକ ପାଖକୁ ଯାଇଥିଲେ ବୋଲି, ବିଧାୟକ ସେ ବିଧାୟକ ମାଗିଛନ୍ତି କି ତାକୁ? ଓକେ, ମୁଁ କୌଣସି ଜିଲ୍ଲା ବା ରାଜ୍ୟକୁ ବେସ୍ କରି କହୁ ନାହିଁ, ଗୋଟେ ସିମ୍ପଲ ପ୍ରଶ୍ନ, ଯେଉଁ 22 ଜଣ ଯାଇ ମମତା ବାନାର୍ଜୀଙ୍କ ସହିତ କଲିକତାରେ ଠିଆ ହୋଇଥିଲେ, ସେମାନଙ୍କ ଭିତରେ ପ୍ରଧାନମନ୍ତ୍ରୀ କିଏ? ଶେଷ କମେଣ୍ଟ କିଏ ଦେବା ପ୍ରଶ୍ନ? ବଢ଼ିଆ ପ୍ରଶ୍ନ। ମେନ୍ କଥା ହେଉଛି ବାଲେଶ୍ୱରରେ କ'ଣ ଅଛି ମାନେ ଆଗକୁ ମାନେ ମଡେଲ? ବଢ଼ିଆ କ୍ୱେଶ୍ଚନ୍। ବିଜନ କ'ଣ? ଶେଷ ରିଆକ୍ସନ ନେବା ପାଇଁ ଚାହିଁବି ଆଶିଷ ବାବୁ, ବିଜେଡିର ବିଜନ କ'ଣ? ବାଲେଶ୍ୱରକୁ ବିଧାୟକ ବିଜନ ହେଲା ଆଗାମୀ ଦିନରେ ମହାନଗର ନିଗମ କରିବା ପାଇଁ, କର୍ପୋରେସନ କରିବା। ବାବୁ ବିଜେପିର ଭିଜନ କ'ଣ?
ବାଲେଶ୍ୱରକୁ ନେଇକି ବିଜେପିର ଭିଜନ ହେଉଛି ବାଲେଶ୍ୱରର ସାମଗ୍ରିକ ବିକାଶ ବାଲେଶ୍ୱର ଜିଲ୍ଲାର ଏବଂ ବାଲେଶ୍ୱର ସହରର ପ୍ରଜ୍ଞା ମ୍ୟାଡମ୍ ଭିଜନ ଭିଜନ ସାଂସଦଙ୍କର ତାଙ୍କର ରହିଛି ଯେ ବାଲେଶ୍ୱରକୁ ଏକ ନମ୍ବର ଜିଲ୍ଲା ଓଡ଼ିଶାର ଏକ ନମ୍ବର ଜିଲ୍ଲାରେ ପରିଣତ କରିବେ ସର୍ବାଙ୍ଗୀନ ଉନ୍ନତି କରିବାରେ ବଦ୍ଧ ପରି ଅନ୍ତର୍ଯ୍ୟମୀ ହେବ ଆପଣ ଏଇ ପ୍ରତିଶ୍ରୁତି ଲାଗୁଛି ଆପଣଙ୍କ ଏ ପ୍ରତିଶ୍ରୁତି ପୂରଣ ହେବ ତାଙ୍କ ପ୍ରତିଶ୍ରୁତିକୁ ମୁଁ ଯାଉନି ଲୋକାଲ ପ୍ରୋବ୍ଲେମ ବହୁତ ଅଛି ଯୋଉଟାକି ସମସ୍ତେ ଆଡ଼େଇ ଯାଇଛନ୍ତି ଆପଣ ଦେଖନ୍ତୁ ଗୋଟେ ମେଡିକାଲ ଏଠି ଚାଲିଛି ମେଡିକାଲରେ ସ୍ୱଚ୍ଛତା ନାହିଁ ସେଇଟାକୁ ଆମେ ଯେତିକି ମାନେ ଆନ୍ଦୋଳନ ହେଉଛି ସେ ଆନ୍ଦୋଳନ ଟାଉନ ବସ୍ ବି ଖତ ଖାଉଛି ସେ ଗାନ୍ଧୀ ଭବନରେ ପଡିକିରି ଟାଉନ ବସ୍ ଖତ ଖାଉଛି ଆପଣଙ୍କର ଯୋଉମାନେ ଯୋଉମାନେ ପ୍ରତିଶ୍ରୁତି ପୂରଣ ହେବନି ପ୍ରତିଶ୍ରୁତି ପୂରଣ ହବ କି ନାହିଁ ଭବିଷ୍ୟତ କହିବ ମୁଁ ସେଇଟା ବାଲେଶ୍ୱରବାସୀ ପ୍ରତିଶ୍ରୁତି ପୂରଣ ହବ ଆପଣ ଆଶା ରଖୁଛନ୍ତି ଯୋଉମାନେ ପ୍ରତିଶ୍ରୁତି ଦେଉଛନ୍ତି ପ୍ରତିଶ୍ରୁତି ଶେଷ କମେଣ୍ଟ ଶେଷ କମେଣ୍ଟ ସ୍ୱାଧୀନତା ଆନ୍ଦୋଳନ ଠାରୁ ବାଲେଶ୍ୱର ଭାଷା ଆନ୍ଦୋଳନ ଠାରୁ ନମ୍ବର ୱାନ୍ ବାଲେଶ୍ୱରବାସୀ ଯାହା ପାଇଛନ୍ତି ଲୋକମାନେ ଲଢ଼େଇ କରି ଏ ପ୍ରତିଶ୍ରୁତି ଉପରେ ଆପଣ ବିଶ୍ୱାସ ରଖୁଛନ୍ତି ନା ବିଶ୍ୱାସ ତାକୁ କାର୍ଯ୍ୟକାରୀ କରିବାକୁ ହେଲେ ଲୋକମାନେ ଏକଜୁଟ ହେଇ ଆନ୍ଦୋଳନ କଲେ ଲୋକମାନେ ଏକଜୁଟ ହେବା ଦରକାର ବହୁତ ବଢ଼ିଆ ପ୍ରଶ୍ନ ପଚାରନ୍ତୁ ଆପଣ ଯେଉଁମାନେ ପ୍ରତିନିଧି ଅଛନ୍ତି ତାଙ୍କୁ ପ୍ରଶ୍ନ ପଚାରନ୍ତୁ କାରଣ ଇଏ ହେଉଛି ପ୍ରତିଶ୍ରୁତି ଆଉ ପ୍ରତାରଣାର ମଞ୍ଚ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଏଇଠି ଥିଲେ ବାଲେଶ୍ୱରବାସୀ ତା ସହିତ ଶ୍ରୀଯୁକ୍ତ ଆଶିଷ ଘୋଷ ଶ୍ରୀଯୁକ୍ତ ଶୁଭଙ୍କର ମହାପାତ୍ର ମ୍ୟାଡ଼ାମ ପ୍ରଜ୍ଞା ପାରମିତା ମହାନ୍ତି ଏବଂ ଅନ୍ତର୍ଯ୍ୟାମୀ ପ୍ରଧାନ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ବିତର୍କର ମହାମଞ୍ଚ ଆଜି ଥିଲା ବାଲେଶ୍ୱରରେ ଆଜିର ବିତର୍କକୁ ଏଇଠି ରଖୁଛୁ ନମସ୍କାର।